ଛାଡ଼ିବନି ମୋହ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ମାମୁଁ ଘରେ ମୋ ନିଜ ମାଉସୀ ମାଉସୀ ଏବଂ ମଉସା ଆସୁଛନ୍ତି। ମାନେ ମ୍ୟାରେଜ୍ର 16 ଦିନ ପରେ ଯେଉଁ ଷୋଳ ମଙ୍ଗଳା ହୁଏ, ସେଥିରେ ଆସୁଛନ୍ତି। ଦେଖନ୍ତୁ ଆପଣମାନେ, ଆଉ ପୁରା ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଦେଖନ୍ତୁ, ମୋ ମାଇଁ ଏବଂ ଟିକି ଟିକି ଭଉଣୀମାନେ, ମାଉସୀମାନେ ସବୁ ଅପେକ୍ଷା କରି ଅଛନ୍ତି। ସମସ୍ତେ ତାଙ୍କ ବାଟକୁ ଚାହିଁ ବସିଛନ୍ତି। ଆସ ଆସ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଜଲ୍ଦି ଜଲ୍ଦି ଆସ। ମଉସା ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଫ୍ରେଣ୍ଡ, ଅଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ କେମିତି ସ୍ୱାଗତ କରାଯାଏ ଆମର। ବହୁତ ଖୁସି ଲାଗୁଛି ଦେଖିକିରି। ଦେଖ, ମାଉସୀ କେମିତି ଖୁସି ଖୁସି ହସି ହସି ପୁରା ଆସୁଛନ୍ତି ସେପଟୁ। ମିଠା ଖାଇଦିଅ, ଖାଇଦିଅ। ୟେସ୍ ୟେସ୍, ଓ ଯାହା ହଉ, ବହୁତ ବଢ଼ିଆ ଲାଗୁଛି। ହଁ, ମାଉସୀ ବି ଗୋଟେ କହିଦେଲେ। ଆଉ ତାଙ୍କ ସାଙ୍ଗରେ ଏମାନେ ବି ଆସିଛନ୍ତି, ତାଙ୍କ ଘରର ଲୋକ ବୋଧେ। କାହିଁକିନା ମୁଁ ମାଉସୀ ବାହାଘରକୁ ଯାଇପାରିନଥିଲି, ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଏଇଟା ଦେଖି ବହୁତ ଖୁସି ଲାଗିଲା ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ବି ଏଇଟା ସେୟାର କରୁଛି। ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦେବେ ପ୍ଲିଜ୍ ଫ୍ରେଣ୍ଡସ୍, ଅଲ୍ ଫ୍ରେଣ୍ଡସ୍, ମାଇ ଭାଇ ଭଉଣୀମାନେ, ସାନ ଭାଇ ଭଉଣୀମାନେ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ବହୁତ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ ଦେବେ, ପ୍ଲିଜ୍ ପ୍ଲିଜ୍। ଆସନ୍ତୁ, ଘରକୁ ଆସିଲେ।